ଚାଷୀଙ୍କର ମୃଦୁଖା ଆରୁ ନେଇ ଛାଡ଼ବା, ଗୋଟେ ପରେ ଗୋଟେ ଟେନସନ୍ ଚାଷୀକେ ପିଛା କରୁଛେ। ସମ୍ବଲପୁର ଜିଲ୍ଲା ଧନକୁଡ଼ା ବ୍ଲକ ତାଲବ ଗାଁର ଚାଷୀଙ୍କର କଥା କହିବାକେ ଗଲେ, ଗାଁର ସବେ ଲୋକ ଚାଷ କରି କୁଟୁମ୍ବ ଚଲାସନ୍। ଗାଁର ପ୍ରାୟ ଚାଷୀ ସମବାୟ ସମିତିନୁ ଋଣ ଆଣିକରି ଚାଷ କରିଛନ୍। ସଭେ ବରଷ ଲେଖେ ଇ ବରଷ ବି ଭଲ ଚାଷ ହେଇଥିଲା, ହେଲେ ବାତ୍ୟା ୟାସ ପ୍ରଭାବରୁ ଅଦିନିଆ ବର୍ଷା ଲାଗି ଜହ ଧାନ ଫସଲ ଖରାପ ହେଉଛେ। କେତେ ଜାଗାନେ ଧାନ ଗଜା ଦେଇଛେ ତ, ଆର୍ କେତେ ଜାଗାନେ କାଟି ବି ନେଇ ହୁଏ, ଯାହାକେ ନେଇ ଚାଷୀ ମୂର୍ତ୍ତି ହାତ ଥାପି ବସିଛେ। ଆଉ ସବୁ ଧାନ ତ ଗଜା ହେଇଛେ, ଲକଡାଉନ୍ ଲେବର ଆସିନି, ମେସିନ୍ ତ ଯାଉଛେ ଫସି ଯାଉଛେ, ଆର୍ ଧାନ ଦାଇ ନାଇଁ ହେବାର। ମେସିନ୍ ବାଲେ ଦେଖେଇଦେଲେ ଭାଗି ଦେଉଛନ୍, କାଁ କରମୁ, ଯାହା ପାରମୁ ସକିଲ ମୁଁ ନିଜେ ଦୁଇ ଚାରି ଲୋକ ହେଇକିରି ଘରର ମାଇଛୁଆ ହେଇକିରି। ଦଶ ଦିନ ଆଗରୁ ଅଦିନିଆ ବର୍ଷା ହେଇଥିଲା, କେନାଲ ଲେଟ୍ରେ ବନ୍ଦ ହେଇଥିଲା, ତାପରେ ଫେରି ୟାସ ଆସିଲା, ଦୁଇ ଦିନ ଧରିକରି ଲଗାଣ ବର୍ଷା ହେଲା, ଯେନ୍ଥିରେ କି ଏତେ କ୍ଷୟକ୍ଷତି ହେଇଛେ କହି ନାଇଁ ହୁଏ। ଗାଁରେ ଆମର ପ୍ରାୟ 20 ଭାଗ ଧାନ କଟା ହେଇଥିଲା, ଆଉ ସମସ୍ତଙ୍କର ଜମିରେ ଧାନ ଲଟକି ଗଲାନ, ଆଉ ବହୁତ କ୍ଷୟକ୍ଷତି ହେଇଛି। ଚାଷ କାମ ଲାଗି ତାଲବ ଗାଁ ଅଧିକା ଜନାଶୁଣା, ହେଲେ କାଁ କରବେ ଚାଷୀ, କ୍ଷତି ସହି ସହି ଚାଷୀ ଭାଙ୍ଗି ଗଲେନ। ଏବେ ଚାଷ କାମ ଛାଡ଼ି ଲୁକେ ଅଲଗାଡ଼େ ମନ ଲଗାଉଛନ୍, ଚାଷୀଙ୍କର ଋଣ ସାଙ୍ଗେ ଧାରକର ସୁଝବାକେ ମୁସ୍କିଲ ହେଇପଡ଼ୁଛେ। ଅଲଗାଡ଼େ ଗଲା ବରସ୍ତି ଚାଷୀଙ୍କର ଟୋକନ ଡେଟ୍ 30 ଦିନ ତକ ରଖାହେଇଥିଲା, ହେଲେ ଇ ବର ସରକାର କମେଇ କରି 12 ଦିନ ରଖିଛନ୍। ସରକାର ଜାନିଶୁନି ଚାଷୀଙ୍କେ ହଇରାଣ କରୁଥିବା କହିଛନ୍ ସାଧାରଣ ଲୋକେ। ଟୋକନ ସମସ୍ୟା, ଟୋକନ ଦେଖ 12 ଦିନ ରହୁଛେ, ଟୋକନ ତାମାନେ ଧାନ କାଟିଲା ବେଳେ ଟୋକନ ନାଇଁ ହେବା, ଟୋକନ ହେଲେ ଧାନ ଦେଇ ନା ପାର ଲୋକ, ହଁ ତାପରେ ଏଇଟା ପାଣିର ମାଡ଼ ପଡ଼ୁଛେ, ଚାଷୀର ମୁଣ୍ଡ ସବୁ କାଲ ଚଡ଼କ ପଡ଼ିଲାନ, ଚାଷୀ ଧାନ ଦେବା କେମିତି କରି। ସେ ଦାବି କରୁଛୁ ଯେ ସରକାର ଅତିଶୀଘ୍ର ସମ୍ବଲପୁର ଜିଲ୍ଲାକୁ ଗୁରୁତ୍ୱ ଦେଇ ଏ ଯେଉଁ କ୍ଷୟକ୍ଷତି କି ତାର ଆକଳନ କରିକିରି କିଭଳି ଭାବରେ ଚାଷୀ ତାର କ୍ଷତିପୂରଣ ପାଇବେ, ଏବଂ ତତ୍ ସଙ୍ଗେ ସଙ୍ଗେ ଟୋକନ ବୃଦ୍ଧି କରାଯାଉ, ଯେ ଯେଉଁ ବି ଚାଷୀ ଆଜି ଏ କ୍ଷେତରୁ ଧାନକୁ ନେଇ ତାକୁ ଶୁଖାଇ ମାର୍କେଟ ଆଡ଼କୁ ନେବା ପାଇଁ ବହୁତ ସମୟ ଲାଗିବ, ଯଦି ସେତେବେଳେ ଟୋକନ ବ୍ୟବସ୍ଥା ନଥିବ ତାହେଲେ ମାର୍କେଟ ନେବାର ବି କିଛି ଆବଶ୍ୟକତା ନାହିଁ। ଗୋଟେ ଆଡ଼େ ପ୍ରାକୃତିକ ବିପର୍ଯ୍ୟୟ ଚାଷୀଙ୍କର ଅଣ୍ଟା ଭାଙ୍ଗି ଦେଇଛି, ଅଲଗାଡ଼େ ଚାଷୀଙ୍କର ଦୁଃଖକେ ସରକାର ନେଇ ଶୁଣବା, ଆର୍ କିଛି ଦିନ ଗଲେ ଓଡ଼ିଶାକେ ମୌସୁମୀ ଛୁଇଁବା, ହେଲେ ଇ ଯାଏ ବି ରବି ଋତୁର ଅମଲକେ ଚାଷୀ ବିକି ନେଇ ପାର୍ବା। ଭାଙ୍ଗି ପଡ଼ିଥିବାର ଚାଷୀଙ୍କର ଦୁଃଖ ଉପରେ ସରକାରଙ୍କର ଆଙ୍କ କେବେ ପଡ଼୍ବା, ଇଟା ଦେଖ୍ବାର କଥା ଏ। ସମ୍ବଲପୁର ରେଙ୍ଗାଲିନୁ ହିମାଂଶୁ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।